ଓମ୍ ଶାନ୍ତି ଆଜିର ସାକାର ମହାବାକ୍ୟ ସତର ଦୁଇ ଦୁଇ ହଜାର ତେଇଶ ମଧୁର ସନ୍ତାନମାନେ ତୁମକୁ ଘରେ ବସି ଭଗବାନ ପିତା ମିଳିଛନ୍ତି ତେଣୁ ତୁମକୁ ଅପାର ଖୁସିରେ ରହିବାର ଅଛି ବିକାର ବଶୀଭୂତ ହୋଇ ଖୁସିକୁ ନଷ୍ଟ କରିବାର ନାହିଁ ପ୍ରଶ୍ନ ତୁମମାନଙ୍କ ଭିତରୁ ଭାଗ୍ୟବାନ କାହାକୁ କହିବା ଏବଂ ଭାଗ୍ୟହୀନ କାହାକୁ କହିବା ଉତ୍ତର ସେଇମାନେ ହିଁ ଭାଗ୍ୟବାନ ଅଟନ୍ତି ଯେଉଁମାନେ କି ବହୁତଙ୍କୁ ନିଜ ସମାନ କରିବାର ସେବା କରୁଛନ୍ତି ସମସ୍ତଙ୍କୁ ସୁଖ ଦେଉଛନ୍ତି ଏବଂ ଭାଗ୍ୟହୀନ ସେଇମାନେ ଅଟନ୍ତି ଯେଉଁମାନେ କେବଳ ଶୋଉଛନ୍ତି ଏବଂ ଖାଉଛନ୍ତି ପରସ୍ପରକୁ ଦୁଃଖ ଦେଉଛନ୍ତି ପୁରୁଷାର୍ଥରେ କମି ହେବା ଦ୍ୱାରା ହିଁ ଭାଗ୍ୟହୀନ ହୋଇଯାଉଛନ୍ତି ପ୍ରଶ୍ନ ଯେଉଁ ପିଲାମାନଙ୍କର ତୃତୀୟ ନେତ୍ରର ଅପରେସନ୍ ସଫଳ ହୋଇଥାଏ ସେମାନଙ୍କର ଲକ୍ଷଣ କ'ଣ ହୋଇଥିବ ଉତ୍ତର ସେମାନେ ମାୟାର ତୋଫାନରେ ବାରମ୍ବାର ଖସି ପଡ଼ିବେ ନାହିଁ ଧୋକା ଖାଇବେ ନାହିଁ ସେମାନଙ୍କର ଚାଲିଚଳନ ଦୈବୀ ହୋଇଥିବ ଧାରଣା ମଧ୍ୟ ଭଲ ହୋଇଥିବ ଓମ୍ ଶାନ୍ତି ଧାରଣା ପାଇଁ ମୁଖ୍ୟ ସାରାଂଶ ଏକ ନମ୍ବର ଏକମାତ୍ର ବାବାଙ୍କର ମତରେ ହିଁ ପିତା ଶିକ୍ଷକ ଗୁରୁ ବନ୍ଧୁ ଆଦି ସମସ୍ତଙ୍କର ମତ ସମାହିତ ହୋଇ ରହିଛି ସେଥିପାଇଁ ତାଙ୍କରି ମତରେ ହିଁ ଚାଲିବାକୁ ହେବ କୌଣସି ବି ମନୁଷ୍ୟ ମତରେ ନୁହେଁ ଦୁଇ ନମ୍ବର ଅତୀତକୁ ଅତୀତ କରି ପୁରୁଷାର୍ଥରେ ତୀବ୍ର ବେଗରେ ଆଗକୁ ଯିବାର ଅଛି ଡ୍ରାମା ବୋଲି କହି ଥଣ୍ଡା ହୋଇଯିବାର ନାହିଁ ନିଜ ସମ୍ମାନ କରିବାର ସେବା କରିବାର ଅଛି ବରଦାନ ଶାନ୍ତିର ଶକ୍ତି ଦ୍ୱାରା ସମସ୍ତଙ୍କୁ ଆକର୍ଷିତ କରୁଥିବା ମାଷ୍ଟର ଶାନ୍ତି ଦେବା ହୁଅ ଯେପରି ବାଣୀ ଦ୍ୱାରା ସେବା କରିବାର ବିଧି ଜାଣିଗଲେଣି ସେହିପରି ଏବେ ଶାନ୍ତିର ତୀର ଚଲାଅ ଏହିଭଳି ଶାନ୍ତିର ଶକ୍ତି ଦ୍ୱାରା ମରୁଭୂମିରେ ମଧ୍ୟ ସବୁଜିମା କରିପାରିବ କେତେ ବି ଶକ୍ତିଶାଳୀ ପାହାଡ଼ ହୋଇଥାଉ ସେଥିରୁ ମଧ୍ୟ ପାଣି ବାହାର କରିପାରିବ ତେଣୁ ଶାନ୍ତିର ମହାନ ଶକ୍ତିକୁ ସଂକଳ୍ପ ବାଣୀ ଏବଂ କର୍ମରେ ବାସ୍ତବିକ ସ୍ୱରୂପରେ ଦେଖ ତେବେ ମାଷ୍ଟର ଶାନ୍ତି ଦେବା ଅର୍ଥାତ୍ ଶାନ୍ତିର ଦେବତା କୁହାଯିବ ତାପରେ ତୁମର ଶାନ୍ତିର କିରଣ ଗୁଡ଼ିକ ବିଶ୍ୱର ସର୍ବ ଆତ୍ମାମାନଙ୍କୁ ଶାନ୍ତିର ଅନୁଭୂତି କରିବା ପାଇଁ ଆକର୍ଷିତ କରିବ ଏବଂ ତୁମେମାନେ ଶାନ୍ତିର ଚୁମ୍ବକ ଗୁଡ଼ିକ ବିଶ୍ୱର ସମସ୍ତ ଆତ୍ମାମାନଙ୍କୁ ଶାନ୍ତିର ଅନୁଭୂତି କରିବା ପାଇଁ ଆକର୍ଷିତ କରିବ ଏବଂ ତୁମେମାନେ ଶାନ୍ତିର ଚୁମ୍ବକ ପାଲଟିଯିବ ସ୍ଲୋଗାନ ଯଦି ଆତ୍ମାଭିମାନୀ ହେବାର ବ୍ରତ ଧାରଣ କରିନବ ତେବେ ମନ ବୃତ୍ତିରେ ପରିବର୍ତ୍ତନ ହୋଇଯିବ ଆଚ୍ଛା ଓମ୍ ଶାନ୍ତି